शुभ अपराह्न पिलाମାନେ ମୁଁ ତୁମମାନଙ୍କୁ କରଣ କରୁଛି। ଆଜି ଇତିହାସ ଓ ରାଜନୀତି ବିଜ୍ଞାନର ନୂତନ ପାଠକୁ ତୁମମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ଚତୁର୍ଥ ପାଠଟା। ଆଉ ପାଠଟିର ନାଁ ଗୋଟେକୁ ପାଠଟିର ନାଁ ହେଲା ବ୍ରିଟିଶ ଆର୍ଥିକ ନୀତି ଓ ଭାରତ ଉପରେ ଏହାର ପ୍ରଭାବ। ଏ ପାଠଟିକୁ ଆରମ୍ଭ କରିବା। ମନ ଧ୍ୟାନ ଦେଇକରି ପାଠଟିକୁ ପ୍ରତ୍ୟେକ ପାରାଗ୍ରାଫ ଦେଖିବା। ପୂର୍ବ ଶ୍ରେଣୀରେ ଆରମ୍ଭ କରିଥିଲି, ପ୍ରଥମ ପାରାଗ୍ରାଫଟି ସରିଥିଲା, କିନ୍ତୁ ଆଜି ପୁନର୍ବାର ପ୍ରଥମରୁ ଆରମ୍ଭ କରିବା। ଦେଖ, ପ୍ରଥମେ ଆରମ୍ଭ କରିବା କୃଷି ଓ ଶିଳ୍ପ ଉପରେ ପ୍ରଭାବ। ଭାରତର ରାଜନୀତି ଓ ସାମାଜିକ ଜୀବନ ସହିତ ଆର୍ଥିକ ବ୍ୟବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ନିଜର ଚାହିଦା ମତେ ଲୋକେ ଖାଦ୍ୟ ତଥା ଅନ୍ୟାନ୍ୟ ପ୍ରକାର ସାମଗ୍ରୀ ଉତ୍ପାଦନ କରୁଥିଲେ। ବଜାର ଉପରେ ସେମାନେ ବିଶେଷ ନିର୍ଭରଶୀଳ ନଥିଲେ। ସେମାନେ ଯାହାକୁ ଯେଉଁ ପ୍ରକାର ଖାଦ୍ୟ ଦରକାର ସେମାନେ ଉତ୍ପାଦନ କରୁଥିଲେ ଏବଂ ସେଗୁଡ଼ିକୁ ଘର ଭିତରେ ସଞ୍ଚୟ କରି ରଖୁଥିଲେ ଏବଂ ବଜାର ଉପରେ ସେମାନେ ନିର୍ଭର କରୁନଥିଲେ। ଗ୍ରାମବାସୀମାନଙ୍କର ଏହି ଆର୍ଥିକ ସ୍ୱାବଲମ୍ବନଶୀଳତା ଯୋଗୁଁ ଦେଶକୁ ଏକ ପ୍ରକାରର ଆର୍ଥିକ ସ୍ୱାଧୀନତା ମିଳିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଥିଲା। ଫଳରେ ଭାରତ ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା। ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥକୁ ବଳି ଦିଆଯାଇଥିଲା। ଭାରତରେ ପୂର୍ବରୁ ଶାସନ କରିଆସୁଥିବା ତୁର୍କ ଏବଂ ମୋଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। ଭାରତରୁ ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ ଇଂଲଣ୍ଡର ଔପନିବେଶିକକୁ ଆର୍ଥିକ ବ୍ୟବସ୍ଥାର ଉନ୍ନତି କଥା ଚିନ୍ତା କରୁଥିଲେ। ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲି ଯାଉଥିଲା ଏବଂ ଖଜଣା ଆକାରରେ ମଧ୍ୟ ଭାରତରୁ ଧନ ମଧ୍ୟ ଯାଉଥିଲା। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା, ଯାହାର ମୋଟ ବ୍ୟୟଭାର ବା ସେମାନଙ୍କର ଯେଉଁ ସୈନ୍ୟବାହିନୀମାନଙ୍କ ଖର୍ଚ୍ଚ ସେସବୁ ମଧ୍ୟ ଭାରତ ଉପରେ ନ୍ୟସ୍ତ ଥିଲା। ଏହା ଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ ଭାରତରୁ କଞ୍ଚାମାଲ ଏବଂ ଖାଦ୍ୟଶସ୍ୟ ଆମଦାନୀ କରାଗଲା। ଆମଦାନୀ ମାନେ କ'ଣ? ଅଣାଗଲା। ଭାରତରୁ ଖାଦ୍ୟ ସାମଗ୍ରୀ ଅଣାଗଲା କେଉଁଠିକି? ଇଂଲଣ୍ଡକୁ। ତାପରେ ଅଧିକ ଲାଭରେ ଭାରତରେ ବିଦେଶ ସାମଗ୍ରୀ ବିକ୍ରି ହେଲା। ଏହି ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତର ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହୋଇପଡ଼ିଲା। ଏବେ ଦେଖିବା କୃଷି କ୍ଷେତ୍ରରେ କ'ଣ କ'ଣ ପରିବର୍ତ୍ତନ ହେଇଛି। ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା। ତାକୁ ଭରଣ କରିବା ପାଇଁ ସକାଶେ ଜମିରୁ ଖଜଣା ଆଦାୟ ଅନୁରୂପ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକ ହେଲା। ଦ୍ୱିତୀୟରେ ଧାର୍ଯ୍ୟ ମୁତାବକ ଖଜଣା ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ଜରୁରୀ ହେଲା। ନିର୍ଦ୍ଦିଷ୍ଟ ସମୟ ମାସର ଶେଷ ତାରିଖ ସୁଦ୍ଧା ଖଜଣା ଆଦାୟ କରାଯିବ। ଅନ୍ୟଥା ଯୋଜନା ମତେ ଆଗତୁରା ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା। ଏହି ଔପନିବେଶିକ ଆବଶ୍ୟକତା ଦୃଷ୍ଟିରେ ରଖି ସରକାର ନୂତନ ଜମି ବନ୍ଦୋବସ୍ତ ପ୍ରଥା ଆରମ୍ଭ କରିଥିଲେ। ଫଳରେ କୃଷକ ଏବଂ କୃଷି ମଧ୍ୟରେ ଜମି ମଧ୍ୟରେ ସମ୍ବନ୍ଧ ବଦଳିଥିଲା। ଏବେ ଦେଖିବା ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। 1753 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ ପଶ୍ଚିମବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ଲାଗୁ କରିଦେଲେ। ଏହି ବନ୍ଦୋବସ୍ତ ଅନୁଯାୟୀ ଜମି ଉପରେ ଖଜଣା ସ୍ଥାୟୀ ରୂପରେ ଧାର୍ଯ୍ୟ ହେଲା ଏବଂ ତାକୁ ସରକାରଙ୍କ ପକ୍ଷରୁ ଜମିଦାର ଆଦାୟ କରିବ ବୋଲି ସ୍ଥିର ହେଲା। ଧାର୍ଯ୍ୟ ମତେ ଏକ ନିର୍ଦ୍ଦିଷ୍ଟ ତିଥି ବା ତା ପୂର୍ବରୁ ଯଦି ଜମିଦାର ଖଜଣାକୁ ସରକାରୀ ତହବିଲରେ ଜମା ନ କରିବେ ତାହେଲେ ସୂର୍ଯ୍ୟାସ୍ତ ଆଇନ ବଳରେ, ସୂର୍ଯ୍ୟାସ୍ତ ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ତାଙ୍କର ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ ହୋଇଥିଲା, ଯେଉଁଟା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାରେ ରହିଥିଲା। ନିୟମ କଡ଼ାକଡ଼ି ଭାବରେ ପାଳିତ ହେବାରୁ ଅନେକ ଜମିଦାରୀ ଉଚ୍ଛେଦ ହେଲା। ସେମାନଙ୍କ ସ୍ଥାନରେ ନୂଆ ନୂଆ ଜମିଦାରମାନେ ନିଯୁକ୍ତି ହେଲେ। ପୁଣି ଅନେକ ଜମିଦାର ଉଚ୍ଛେଦ ଭୟରେ ସମୟ ପୂର୍ବରୁ ପ୍ରଜାମାନଙ୍କ ପାଖରୁ ଖଜଣା ଅସୁଲ କଲେ। ଖଜଣା ଦେବା ପାଇଁ ପ୍ରଜା ହୁଏତ
କ'ଣ କଲେ, ପ୍ରଜାମାନଙ୍କ ପାଖରେ ସେତିକି ଖଜଣା ଥିବାର ଅଛି। ସେମାନେ ଯଦି ନ ଦେଇପାରିଲେ ସେମାନେ କ'ଣ କରିବେ, ଅଧିକ ସୁଧରେ ଗାଁର ମହାଜନ ଠାରୁ ଋଣ ନେଲେ ଏବଂ ଅଥବା ଖଜଣା ନ ଦେଇପାରି ଜମିହୀନ ହେଲେ। ପୁଣି ଅନେକ ସମୟରେ ଋଣ ଏବଂ ସୁଧ ପରିମାଣ ଅତ୍ୟଧିକ ହେବାରୁ ତାର ଜମି ମଧ୍ୟ ବାଜ୍ୟାପ୍ତ ହୋଇଥିଲା ବା ତାଙ୍କୁ ଛଡ଼ାଇ ନେଇଥିଲା। ଅର୍ଥାତ୍ ଏଣିକି ଜମି କ୍ରୟ ବିକ୍ରୟ ହେଲା ଏବଂ ପ୍ରକୃତ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ଏବେ ଦେଖିବା ରୟତବାରୀ ବା ଅସ୍ଥାୟୀ ବନ୍ଦୋବସ୍ତ। ମାଡ୍ରାସ ଏବଂ ବମ୍ବେଠାରେ ସରକାର ସାର୍ ଟମାସ ମୁନରୋଙ୍କ ଦ୍ୱାରା ପ୍ରସ୍ତୁତ ରୟତବାରୀ ବନ୍ଦୋବସ୍ତ ଆରମ୍ଭ କଲେ। ଏଥିରେ ରୟତ ବା ପ୍ରଜାମାନଙ୍କ ପ୍ରତ୍ୟକ୍ଷ ଭାବରେ ସରକାରୀ ତହବିଲରେ ଖଜଣା ଜମା କଲେ। ଏହି ବନ୍ଦୋବସ୍ତରେ ପ୍ରତି 20 ବା 30 ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା। ଜମିଦାର ନଥିଲେ ସୁଦ୍ଧା ନିଜେ ସରକାର ଜମିଦାର ପରି କଡ଼ାକଡ଼ି ଭାବରେ ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ଖଜଣା ଉସୁଲ କଲେ। ତେଣୁ ବଙ୍ଗ ପରି ମଧ୍ୟ ସେଠାରେ ମଧ୍ୟ ପ୍ରଜା ଅଧିକ ସୁଧରେ ଋଣ କରି ଖଜଣା ଜମା କରିବାକୁ ବାଧ୍ୟ ହେଉଥିଲେ ଏବଂ ସେହି ପ୍ରକ୍ରିୟାରେ ମହାଜନ ଋଣ ଜାଲରେ ପଡ଼ୁଥିଲା। ଏପରିକି ସେମାନଙ୍କ ଜମି ହରାଇବାକୁ ମଧ୍ୟ ପଡ଼ୁଥିଲା। ଦେଖ ଏଠି ଦେଇଛି ସାର୍ ଟମାସ ମୁନରୋ ରୟତବାରୀ ବନ୍ଦୋବସ୍ତ ବ୍ୟବସ୍ଥା ପ୍ରବର୍ତ୍ତକ ଥିଲେ। ସେ 1820ରେ ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ। ତାଙ୍କର ମତ ଥିଲା ଯେ ସରକାର ଯଦି ପ୍ରଜା ସାଙ୍ଗରେ ଜମି ଜମା ବନ୍ଦୋବସ୍ତ କରନ୍ତି ତେବେ ସରକାର ଅଧିକ ଖଜଣା ବା ଜମି କର ଅସୁଲ କରିପାରିବେ। ତାପରେ ଏବେ ଯିବା ମାୱାଲୱାରୀ ବନ୍ଦୋବସ୍ତ। ପଞ୍ଜାବ ଏବଂ ପଶ୍ଚିମ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ପ୍ରଜାମାନଙ୍କୁ ନିଜ ନିଜ ମାହାଲ ବା ଗ୍ରାମ ଜରିଆରେ ଖଜଣା ଜମା କରିବାକୁ ପଡ଼ୁଥିଲା। ମାହାଲ ସହିତ ସରକାରଙ୍କର ଜମି ଜମା ବନ୍ଦୋବସ୍ତ ଚୁକ୍ତି ହେଉଥିବାରୁ ଏହାକୁ ମାହାଲୱାରୀ ବନ୍ଦୋବସ୍ତ କୁହାଯାଉଥିଲା। ଏହା ଥିଲା ଏକ ଅସ୍ଥାୟୀ ବନ୍ଦୋବସ୍ତ। ଖଜଣା ଆଦାୟ କରିବାକୁ ପ୍ରଜାମାନଙ୍କ ଉପରେ ଗ୍ରାମର ସମାଜ ଖୁବ୍ ଚାପ ପ୍ରୟୋଗ କରୁଥିଲା। ଫଳରେ ଖଜଣା ଜମା କରିବାକୁ ପ୍ରଜାମାନଙ୍କୁ ଋଣ ଆଣିବାକୁ ପଡ଼ୁଥିଲା। ମୋଟ କଥା କହିବାକୁ ଗଲେ ଯେ ଏହି ନୂତନ ଜମି ଜମା ବନ୍ଦୋବସ୍ତ ଯୋଗୁଁ ଜମି ଏଣିକି ଏକ ବିକ୍ରିଲବ୍ଧ ସାମଗ୍ରୀ ହେଲା। ଖଜଣା ଦେଇ ନପାରି ଅଥବା ଖଜଣା ଦେବାକୁ ସକାଶେ କରିଥିବା ଋଣ ଏବଂ ସୁଧ ପରିଶୋଧ କରିନପାରି ପ୍ରଜାମାନେ ଜମିହୀନ ହେଲେ ଏବଂ ଅନ୍ୟ ପକ୍ଷରେ ସାହୁକାର ଏବଂ ମହାଜନମାନେ ଜମିର ମାଲିକାନା ନିଜ ନିଜ ନାଁରେ କରିନେଲେ। ଏହି ନୂଆ ଜମି ମାଲିକମାନେ ପ୍ରତ୍ୟକ୍ଷ ଭାବରେ କୃଷି କରୁନଥିଲେ। ଅନ୍ୟପକ୍ଷରେ ଭାଗ ଚାଷ କରୁଥିବା ଜମିହୀନ ପ୍ରଜା ଦାରିଦ୍ର୍ୟ ଯୋଗୁଁ କୃଷିର ଉନ୍ନତି କରିପାରିଲେ ନାହିଁ। ଏହିପରି ଭାବରେ କୃଷି ଏବଂ କୃଷକର ଆର୍ଥିକ ବ୍ୟବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲା। ତାପରେ ଆରମ୍ଭ ହେଲା କୁଟୀର ଶିଳ୍ପର ଅବନତି। ଅଷ୍ଟାଦଶ ଶତାବ୍ଦୀର ପର୍ଯ୍ୟନ୍ତ ହସ୍ତଶିଳ୍ପ ଏବଂ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ହସ୍ତଶିଳ୍ପରୁ ପ୍ରସ୍ତୁତ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଓ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନି ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଏହି କାରିଗରମାନେ ମଧ୍ୟ କ୍ଷୁଦ୍ର ଚାଷୀ ଥିଲେ। କୃଷି ଏବଂ କାରିଗର ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ଗୋଆ, ସୁରାଟ, ଢାକା, ବାରାଣାସୀ, ଚିତ୍ତାଗଞ୍ଜ, ଲାହୋର ଏବଂ ଆଦି ସହରମାନଙ୍କର ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଭାରତକୁ କଳ ତିଆରି ଲୁଗା ଏବଂ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। ନିଜ ଶିଳ୍ପର ବିକାଶ ପାଇଁ ଇଂରେଜ ସରକାର ମଧ୍ୟ ବିଦେଶୀ ସାମଗ୍ରୀ ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କରିଦେଲେ। ପୁଣି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ। ହସ୍ତଶିଳ୍ପର ଅଧପତନ ଯୋଗୁଁ କାରିଗରମାନେ କୃଷି ଉପରେ ନିର୍ଭର କଲେ। ଯଦିଓ କୃଷି ଖୁବ୍ ଅନୁନ୍ନତ ଅବସ୍ଥାରେ ରହିଥିଲା, ଅନେକ କାରିଗର ପୁଣି ଦିନ ମଜୁରିଆ ଭାବରେ ଦିନ କାଟିଲେ। ଏହି କାରଣରୁ ଦେଶର ଆର୍ଥିକ ଦାରିଦ୍ର୍ୟ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା ଏବଂ ଆର୍ଥିକ ସ୍ଥିତି ଶୋଚନୀୟ ହେଲା।
ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପୋକମାଛି ଭଳି ଅନାହାରରେ ମୃତ୍ୟୁବରଣ କଲେ। ଏହାର ପଛରେ ବଡ଼ କାରଣ ଥିଲା ଦାରିଦ୍ର୍ୟ। 1866 ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର 10 ଲକ୍ଷରୁ ଅଧିକ ଲୋକ ମରିବାର ଅନୁମାନ କରାଯାଏ। କେବଳ ଓଡ଼ିଶାରେ ହେଇଥିଲା 1866 ହେଇଥିଲା ନଅଙ୍କ ଦୁର୍ଭିକ୍ଷ। ତାର ବିଂଶ ଶତାବ୍ଦୀରେ ଆଧୁନିକ ଶିଳ୍ପର ବିକାଶ। 19 ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ଭାରତର କେବଳ ଗୋଟିଏ କଞ୍ଚାମାଲର ଉତ୍ସ ଏବଂ ଶିଳ୍ପଜାତର ସାମଗ୍ରୀର ବଜାର ରୂପେ ଇଂରେଜମାନେ ଦେଖୁଥିଲେ। ହେଲା, ମାତ୍ର 1850 ପରେ ଭାରତରେ ମଧ୍ୟ କପା, ଝୋଟ ଏବଂ ପଥର କୋଇଲା କ୍ଷେତ୍ରରେ ଅଧିକ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା ଏବଂ ଏହି କଳକାରଖାନାରେ ହଜାର ହଜାର ଶ୍ରମିକ ନିଯୁକ୍ତି ହେଲା। ଯଦିଓ ଦାରିଦ୍ର୍ୟ କୋଷଣ ଭୋଗୁଥିବା ମୋଟ ବେକାରୀଙ୍କ ସଂଖ୍ୟା ଢେର ଅଧିକ ଥିଲା। ତାପରେ ଏଠି ଦେଇଛି ଦେଖ, ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱ ସମୟ ନବମ ଅଙ୍କରେ ଦେଖା ଦେଇଥିବାରୁ 1866 ଓଡ଼ିଶାର ଦୁର୍ଭିକ୍ଷକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଇଥିଲା। ତାପରେ ଭାରତରେ ପ୍ରଥମେ ଲୁଗା କଳ 1853 ବମ୍ବେରେ ସ୍ଥାପିତ ହୋଇଥିଲା ଏବଂ ଏହାର 2 ବର୍ଷ ପରେ ଅର୍ଥାତ୍ 1855 ବଙ୍ଗର ରିସ୍ରାଠାରେ ପ୍ରଥମ ଝୋଟକଳ ସ୍ଥାପିତ ହେଲା। ଉଭୟ ଲୁଗା ଏବଂ ଝୋଟକଳ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଲା। ଝୋଟକଳ ମୁଖ୍ୟତଃ ବଙ୍ଗରେ ଏବଂ ଲୁଗାକଳ ମହାରାଷ୍ଟ୍ର ଏବଂ ଗୁଜରାଟରେ ରହିଥିଲା। 1915 ବେଳକୁ ଭାରତରେ ସର୍ବମୋଟ 206ଟି ଲୁଗାକଳ ବସିସାରିଥିଲା। ତହିଁରେ କାମ କରୁଥିବା ଶ୍ରମିକ ସଂଖ୍ୟା ପ୍ରାୟ 2 ଲକ୍ଷ ଥିଲେ। ସେହିଭଳି 1901 ମୋଟ 36ଟି ଝୋଟକଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ପାଇଥିଲେ। ଏହି ସମୟରେ କୋଇଲା ଖଣିରେ ମଧ୍ୟ ପ୍ରାୟ ଲକ୍ଷେ ଶ୍ରମିକ କାମ କରୁଥିଲେ। ଏହାଛଡ଼ା ଚିନି, ଚମଡ଼ା, ଲୌହ ଓ ଇସ୍ପାତ, ସିମେଣ୍ଟ ଆଦି ତିଆରି ପାଇଁ ନୂଆ ନୂଆ କଳକାରଖାନାମାନ ବସିଲା। ଭାରୀ ଯନ୍ତ୍ର ଉଦ୍ଧାରିତ କଳକାରଖାନାଗୁଡ଼ିକୁ ବାଦ ଦେଲେ ଏହି ସମୟରେ ମଧ୍ୟ ଚା, କଫି, ନୀଳ ଚାଷର ବଗିଚା ଉଦ୍ୟୋଗ ମଧ୍ୟ ଆରମ୍ଭ ହୋଇଥିଲା। ଚା ବଗିଚାମାନ ମୁଖ୍ୟତଃ ଆସାମ ଏବଂ ବଙ୍ଗର ଦାର୍ଜିଲିଂ ଠାରେ ରହିଥିଲା। କଫି ବଗିଚା ଦକ୍ଷିଣ ଭାରତର ଏବଂ ନୀଳ ଚାଷ ବିହାର ଏବଂ ବଙ୍ଗରେ ଆରମ୍ଭ ହୋଇଥିଲା। ଚା, କଫି ଏବଂ ନୀଳ ୟୁରୋପ ବଜାରରେ ଖୁବ୍ ଚାହିଦା ଥିଲା, ତା ଡିମାଣ୍ଡ ଅଧିକ ଥିଲା। ତେଣୁକରି ଏସବୁ କ'ଣ କରାଯାଉଥିଲା, ରପ୍ତାନି କରାଯାଉଥିଲା। ଏହି ଉଦ୍ୟୋଗର ମାଲିକାନାମାନେ ୟୁରୋପମାନଙ୍କ ହାତରେ ରହିଥିଲା। ନୀଳ ଚାଷୀମାନଙ୍କ ଉପରେ ଖୁବ୍ ଅତ୍ୟାଚାର କରାଯାଉଥିଲା। ଚା, କଫି ବଗିଚାର କୁଲିର ପାଉଣା ଖୁବ୍ କମ୍ ଥିଲା। କାମ କରିବାକୁ ବାଧ୍ୟ କରି ସେମାନଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ ଦିଆଯାଉଥିଲା। ଇଂରେଜମାନଙ୍କ ସରକାର ଥିବାରୁ ଅତ୍ୟାଚାରୀ ବଗିଚା ମାଲିକ ବା ସାହେବମାନଙ୍କ ଉପରେ କ୍ୱଚିତ କାର୍ଯ୍ୟାନୁଷ୍ଠାନ ହେଉଥିଲା। ତାପରେ ଆସିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939ରୁ 1945 ମଧ୍ୟରେ ଏବଂ ଏହି ସମୟରେ ଇଂଲଣ୍ଡରେ ଉତ୍ପାଦିତ ସାମଗ୍ରୀ ଯଥେଷ୍ଟ ନ ହେବାରୁ ଭାରତରେ ଅନେକ ନୂଆ ନୂଆ କଳକାରଖାନାମାନ ସ୍ଥାପିତ ହେଲା। ତଥାପି ଦେଶରେ ଆବଶ୍ୟକ ମାତ୍ରାରେ ଶିଳ୍ପର ବିକାଶ ହୋଇନଥିଲା। ପାରମ୍ପରିକ ହସ୍ତଶିଳ୍ପର ଅଧପତନ ପରେ ଯେତେ ସଂଖ୍ୟକ ଲୋକ କାରିଗରୀ ବୃତ୍ତି ହରାଇଥିଲେ, ତା ତୁଳନାରେ ନିଯୁକ୍ତି ପାଇଥିବା ଶ୍ରମିକ ସଂଖ୍ୟା ଅତି କମ୍ ଥିଲା। ପୁଣି ଅଧିକାଂଶ କଳକାରଖାନାର ମାଲିକାନା ୟୁରୋପୀୟମାନଙ୍କ ହାତରେ ଥିଲା। ଶ୍ରମିକମାନଙ୍କୁ ମଜୁରୀ କମ୍ ମିଳୁଥିଲା, ଅଧିକ କାମ କରିବାକୁ ମଧ୍ୟ ପଡ଼ୁଥିଲା। ତେଣୁ ଶ୍ରମିକମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା, ଯାହାକି ଜାତୀୟ ଆନ୍ଦୋଳନକୁ ସାହାଯ୍ୟ କରିଥିଲା। ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ ଶିଳ୍ପପତି ସୃଷ୍ଟି ହେଲେ, ସେମାନେ ମଧ୍ୟ ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷିତ ହେଲେ। ଫଳରେ ଜାତୀୟ ଆନ୍ଦୋଳନକୁ ସେମାନଙ୍କର ସହଯୋଗ ରହିଲା। ମୋଟ କଥା ହେଲା, ଇଂରେଜ ଶାସନରେ ଭାରତର ଆର୍ଥିକ ବ୍ୟବସ୍ଥାରେ ଘୋର ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ବଦଳରେ ଏକ ନୂଆ ଆର୍ଥିକ ବ୍ୟବସ୍ଥା ଆରମ୍ଭ ହେଲା। ପାରମ୍ପରିକ ଶିଳ୍ପ କାରିଗର ଶିଳ୍ପର ଅଧପତନ ହେଲା ଏବଂ ନୂଆ ଶିଳ୍ପମାନ ପ୍ରତିଷ୍ଠିତ ହେଲା। କିନ୍ତୁ ଯେଉଁ ବ୍ୟାପକ ସଂଖ୍ୟାରେ କାରିଗର ବେକାର ହେଲେ, ତାହା ତୁଳନାରେ ଅତି ଅଳ୍ପ ଲୋକଙ୍କୁ ନୂଆ ଶିଳ୍ପରେ ଶ୍ରମିକ ଭାବରେ ନିଯୁକ୍ତି ମିଳିଲା। କୃଷି କ୍ଷେତ୍ରରେ ନୂଆ
ଜମି ବନ୍ଦୋବସ୍ତ ଯୋଗୁଁ ଅନେକ ପ୍ରଜା ଜମିହୀନ ହେଲେ ଏବଂ ନୂଆ ଜମି ମାଲିକ କୃଷିର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ନେଲେ ନାହିଁ। ଏହି ଦୃଷ୍ଟିରୁ ଦେଖିଲେ ଇଂରେଜ ସରକାରଙ୍କ ଶାସନ ସମୟରେ ଭାରତର ଆର୍ଥିକ ବ୍ୟବସ୍ଥା ଔପନିବେଶିକ ହୋଇ ରହିଲା। ଏହା ବିଶେଷ ଭାବରେ ଆଧୁନିକ ଏବଂ ଉନ୍ନତ ହୋଇପାରିଲା ନାହିଁ। ବର୍ତ୍ତମାନ ପାଇଁ ପାଠଟି ସରିଛି। ଏହି ପାଠର ଯେତିକି ନୋଟ୍ ଅଛି ନିଜେ ବାହାର କରିବାକୁ ଚେଷ୍ଟା କରିବ ଏବଂ ପାଠ ଭିଡ଼ିଓଟି ଦେଖିବା ସମୟରେ ପାଖରେ ବହି ରଖିବା ଆବଶ୍ୟକ ନୋଟ୍ ନିଜେ ବାହାର କରିବ ଏବଂ ଏହାର ଅଭ୍ୟାସ ମଧ୍ୟ ନିଜେ କରିବ। ଏହି ପାଠର 2 ଏବଂ 3, 3, 4 ନମ୍ବର ତୁମମାନଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା ଉତ୍ତର ପ୍ରଦାନ କରାଯିବ ଏବଂ 1 ନମ୍ବର ନିଜେ କରିବାକୁ ଚେଷ୍ଟା କରିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ଟି ସମାପ୍ତ ହୋଇଛି।